ଆଗ ଭିଡ଼ିଓ ତ ଦେଖିଥିଲେ, ଆମେ ସବୁ କାଣ୍ଡ ପାଣି ମାଗିକି ନେଇକି ଆସି ପ୍ରବଳ ଭୋକ ହଉଥିଲା, ଖାଇ ଦେଇଥିଲୁ। ତାପରେ ପୁଅ ବୋହୂ କେମିତି ଗାଧେଇବେ ସେ କଥା କହି ମାଗିକି ଆଣିଥିବା ପାଣିକି ନା 16 ଭାଇ, ଆମ ଜାତି ଭାଇ ଡକା ହେଇଥାନ୍ତି। ସେ ଅଳ୍ପ ଟିକେ ଟିକେ ଦୁବ ବୁଡ଼େଇକି ତାଙ୍କ ଉପରେ ଛିଞ୍ଚିଥାନ୍ତି। ତାପରେ ସେଇ ପାଣି ତାଙ୍କ ମୁଣ୍ଡ ଉପରେ ଢଳା। ସେ ବିଧି ସରିଲା ପରେ ନା ପୁଅ ବୋହୂ ଗାଧେଇକି ପଳେଇ ଆସିଥିଲେ। ସନ୍ଧ୍ୟା ବେଳକୁ ଆରମ୍ଭ ହେଇଯାଇଥିଲା ରିସେପସନ। ପୁଅ ବୋହୂ ଆମର ସଜବାଜ ହେଇକି ଷ୍ଟେଜକୁ ପଳେଇଥିଲେ। ଏପଟେ ଝିଅ ଘର ଆସିକି ପହଞ୍ଚି ଯାଇ ଝିଅ ଘର ଯୋଉ ଚତୁର୍ଥୀ ଭାର ନେଇକି ଆସିଥିଲେ, ସେମାନେ ଆଗେ ଖାଇଥିଲେ। ତାଙ୍କୁ ମୁଁ ପଚାରିଲି, ଆମ ଭୋଜି ଭାତ କେମିତି ଲାଗୁଛି? ସେମାନେ କହିଲେ, ସବୁ ଭଲ ହେଇଛି। ତାପରେ ଧୀରେ ଧୀରେ ବନ୍ଧୁବାନ୍ଧବ ଆସୁଥାନ୍ତି, ଗହଳି ପୁରା ଲାଗି ରହିଥାଏ। ତାପରେ ଏପଟେ ନା ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଏପଟେ ଝିଅ ଘର ଲୋକ ଖାଇକି ବସିଛନ୍ତି, ଯିବାକୁ ତାଙ୍କର ବିଲକୁଲ ମନ ହଉନି। କେମିତି ବା ହବ, ଝିଅକୁ ଛାଡିକି ଯିବାକୁ କାହାର ମନ ହବ? ତାପରେ ସେମାନେ ମତେ ଦେଖିକି କହିଲେ, ଆମର ଟିକେ ଭିଡିଓ କରନା, ଆମେ ବି ତମ ଭିଡିଓରେ ଟିକେ ଟିକେ ଆସିବୁ। ତାପରେ ଏପଟେ ନାନୀ ଆଉ ତାଙ୍କ ନୂଆ ବୋଉ ଗୁରୁଜନଙ୍କ ପାଦ ତଳେ ବସି ପଡିକି ଆଶୀର୍ବାଦ ନେଇଥିଲେ। ତାପରେ ସମସ୍ତେ ମିଶି ଫଟୋ ଉଠେଇଥିଲୁ, ଖାଇଥିଲୁ, ତାପରେ ଜେଜା ଘରକୁ ଜେଜା ପଳେଇଥିଲୁ। ଏ ଥିଲା ବାହାଘରର ଶେଷ ଭିଡିଓ। କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।